ସ୍ୱାଧୀନ ସ୍ୱାଧୀନ କାହାକୁ କହୁଛ କୋଉଦିନ ତୁମେ ସ୍ୱାଧୀନ ହେଇଛ? ସ୍ୱାଧୀନ ସ୍ୱାଧୀନ କାହାକୁ କହୁଛ କୋଉଦିନ ତୁମେ ସ୍ୱାଧୀନ ହେଇଛ? ଜୀବନଟା ସାରା ଯାତନା ପାଇଛ, ଏବେ ବି କହୁଛ ସ୍ୱାଧୀନ ହେଇଛ। 300 ବର୍ଷର କେତେ ଯେ କଷଣ ଶେଷ ହୋଇଛି କି ଇଂରେଜ ଶାସନ? 300 ବର୍ଷର କେତେ ଯେ କଷଣ ଶେଷ ହୋଇଛି କି ଇଂରେଜ ଶାସନ? ଖାକି ପିନ୍ଧା ପରା ଏବେ ବି ବଞ୍ଚିଛି, ବନ୍ଧୁକ ମୁନରେ ଶାସନ କରୁଛି। ସ୍ୱାଧୀନ ସ୍ୱାଧୀନ କାହାକୁ କହୁଛ କୋଉଦିନ ତୁମେ ସ୍ୱାଧୀନ ହେଇଛ? ଜୀବନଟା ସାରା ଯାତନା ପାଇଛ, ଏବେ ବି କହୁଛ ସ୍ୱାଧୀନ ହେଇଛ। ହତ୍ୟା ବଳାତ୍କାର ଲୁଣ୍ଠନଗିରି ଲଜ୍ଜା ଲାଗେ ଏଠି ଛୁଆଙ୍କ ଚୋରି। ହତ୍ୟା ବଳାତ୍କାର ଲୁଣ୍ଠନଗିରି ଲଜ୍ଜା ଲାଗେ ଏଠି ଛୁଆଙ୍କ ଚୋରି। ଦିବା ଆଲୋକରେ ଦେହ ବେପାର ଧିକ୍ରେ ଆମର ରାଜ୍ୟ ସରକାର। ସ୍ୱାଧୀନ ସ୍ୱାଧୀନ କାହାକୁ କହୁଛ କୋଉଦିନ ତୁମେ ସ୍ୱାଧୀନ ହେଇଛ? ଜୀବନଟା ସାରା ଯାତନା ପାଇଛ, ଏବେ ବି କହୁଛ ସ୍ୱାଧୀନ ହେଇଛ। କୋରୋନା ନାଁରେ କରନି ଡ୍ରାମା, ଧର୍ମ ସହିବନି ତମକୁ ଜମା। କୋରୋନା ନାଁରେ କରନି ଡ୍ରାମା, ଧର୍ମ ସହିବନି ତମକୁ ଜମା। ଓଡ଼ିଶାଟା ସାରା ସବୁ ବେକାର, ହେଲେ ପୁରସ୍କାର ପ୍ରାପ୍ତ ଆମ ସରକାର। ସ୍ୱାଧୀନ ସ୍ୱାଧୀନ କାହାକୁ କହୁଛ କୋଉଦିନ ତୁମେ ସ୍ୱାଧୀନ ହେଇଛ? ଜୀବନଟା ସାରା ଯାତନା ପାଇଛ, ଏବେ ବି କହୁଛ ସ୍ୱାଧୀନ ହେଇଛ। ଆଉ ଏବେ ବି କହୁଛ ସ୍ୱାଧୀନ ହେଇଛ।